ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଚଳିତ ବର୍ଷ 2025ରେ ଲାଗିବାକୁ ଯାଉଥିବା ଦ୍ୱିତୀୟ ଚନ୍ଦ୍ରଗ୍ରହଣ ବିଷୟରେ। ଏହି ଚନ୍ଦ୍ରଗ୍ରହଣ କେବେ ଏବଂ କେଉଁ ସମୟରେ ଦେଖାଯିବ, ଏହି ଚନ୍ଦ୍ରଗ୍ରହଣ କେଉଁ କେଉଁ ଦେଶମାନଙ୍କରେ ଦେଖାଯିବ, ଏହି ଚନ୍ଦ୍ରଗ୍ରହଣଟି ଓଡ଼ିଶାରେ ଦୃଶ୍ୟମାନ ହେବ କି ନାହିଁ। ଏହା ବ୍ୟତୀତ ଆମେ ଆପଣଙ୍କୁ ଜଣାଇବୁ କି ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ମାନ୍ୟ ହେବ କି ନାହିଁ ଏବଂ ଯଦି ମାନ୍ୟ ହେବ, ତେବେ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ କ'ଣ ରହିବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଚଳିତ ବର୍ଷ 2025 ଦ୍ୱିତୀୟ ଚନ୍ଦ୍ରଗ୍ରହଣର କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିବ। ଏଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରି ଆପଣଙ୍କର ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଚଳିତ ବର୍ଷ 2025ରେ ଚାରୋଟି ଗ୍ରହଣ ଲାଗିବାକୁ ଯାଉଛି, ଯେଉଁଥିରୁ ଦୁଇଟି ସୂର୍ଯ୍ୟଗ୍ରହଣ ଏବଂ ଦୁଇଟି ଚନ୍ଦ୍ରଗ୍ରହଣ ଅଟେ। ଏବଂ ଚଳିତ ବର୍ଷ 14 ମାର୍ଚ୍ଚ 2025କୁ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିଥିଲା ଏବଂ 7 ସେପ୍ଟେମ୍ବର 2025କୁ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ମଧ୍ୟ ଲାଗିବ। ଆପଣଙ୍କୁ କହି ରଖୁଛୁ କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣକୁ ଅଶୁଭ ଘଟଣା ମାନାଯାଇଛି, ଯାହା ପୂର୍ଣ୍ଣିମା ତିଥିରେ ଗଠିତ ହୋଇଥାଏ। ଚନ୍ଦ୍ରଗ୍ରହଣ ଦ୍ୱାରା ପ୍ରକୃତି ଏବଂ ମାନବ ଜୀବନରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏହି ପରିବର୍ତ୍ତନ ଭଲ ଏବଂ ଖରାପ ଉଭୟ ପ୍ରକାରର ହୋଇପାରେ, କିନ୍ତୁ ବୈଜ୍ଞାନିକ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବାକୁ ଗଲେ ଚନ୍ଦ୍ରଗ୍ରହଣ ଏକ ମହାଜାଗତିକ ଘଟଣା ଅଟେ। ଯେତେବେଳେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କ ମଝିରେ ଆସିଯାଏ, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ଏବଂ ଆପଣଙ୍କୁ କହି ରଖୁଛୁ କି 7 ସେପ୍ଟେମ୍ବରକୁ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅଟେ। ଏମିତିରେ ପୃଥିବୀ ଚନ୍ଦ୍ରମାଙ୍କୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କିଦେବ। ଦର୍ଶକ ବନ୍ଧୁ, ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଭାଦ୍ରବ ମାସ ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥିରେ ରବିବାର ଦିନ ଲାଗିବାକୁ ଯାଉଛି। ଚାଲନ୍ତୁ ଏବେ ଜାଣିନେବା ଏହି ଚନ୍ଦ୍ରଗ୍ରହଣ କେଉଁଠାରେ କେଉଁଠାରେ ଦେଖାଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ କି ଏହି ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ। ଏହି ଚନ୍ଦ୍ରଗ୍ରହଣ ଭାରତର ପ୍ରତ୍ୟେକ ରାଜ୍ୟରେ ତଥା ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ। ଏବଂ ଏହା ବ୍ୟତୀତ ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ Asia, Australia, Europe, New Zealand, ପଶ୍ଚିମ ଏବଂ ଉତ୍ତର ଆମେରିକା, ଆଫ୍ରିକା, ଦକ୍ଷିଣ ଆମେରିକାର ପୂର୍ବ ଅଞ୍ଚଳ ଗୁଡ଼ିକରେ ଦେଖାଯିବ। ଏବେ ଜାଣିନେବା ଏହି ଚନ୍ଦ୍ରଗ୍ରହଣ କେତେବେଳେ ଲାଗିବ। ତ ଦର୍ଶକ ବନ୍ଧୁ, ଏହି ଚନ୍ଦ୍ରଗ୍ରହଣ ଭାରତୀୟ ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣର ଆରମ୍ଭ 7 ସେପ୍ଟେମ୍ବର 2025ର ରାତି 9ଟା ବାଜି 57 ମିନିଟ୍ରେ ହୋଇଯିବ ଏବଂ ଏହି ଚନ୍ଦ୍ରଗ୍ରହଣର ସମାପ୍ତି ମଧ୍ୟରାତ୍ରି 1 ବାଜି 26 ମିନିଟ୍ରେ ହେଉଛି। ଏହି ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ଅବଧି 3 ଘଣ୍ଟା 28 ମିନିଟ୍ 2 ସେକେଣ୍ଡର ରହିବ। ଏବଂ ଏହି ଚନ୍ଦ୍ରଗ୍ରହଣର ସୂତକ କାଳର କଥା କହିବା ତ ଆପଣମାନଙ୍କୁ କହି ରଖୁଛୁ କି ଚନ୍ଦ୍ରଗ୍ରହଣର ସୂତକ କାଳ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହିଁ ଲାଗିଥାଏ। ଏଣୁ ଯେଉଁ ଦେଶମାନଙ୍କରେ ଏହି ଗ୍ରହଣଟି ଦେଖାଯିବ, ସେଠାରେ ସୂତକ କାଳ ମଧ୍ୟ ମାନ୍ୟ ହେବ। ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ଦେଖାଯିବ, ଏଥିପାଇଁ ଏହାର ସୂତକ କାଳ ମଧ୍ୟ ଓଡ଼ିଶାରେ ମାନ୍ୟ ହେବ। ସୂତକ କାଳର ପ୍ରାରମ୍ଭ 7 ସେପ୍ଟେମ୍ବର 2025ର ଦ୍ୱିପହର 12ଟା ବାଜି 19 ମିନିଟ୍ ଠାରୁ ଆରମ୍ଭ ହୋଇଯିବ। ସୂତକ କାଳର ସମାପ୍ତି ଗ୍ରହଣ ସାଥିରେ ହିଁ 7 ସେପ୍ଟେମ୍ବର 2025ର ମଧ୍ୟରାତ୍ରି 1 ବାଜି 26 ମିନିଟ୍ରେ ହେବ। ଓଡ଼ିଶାବାସୀ ଏହି ମହାଜାଗତିକ ଦୃଶ୍ୟକୁ ରାତି 11ଟାରୁ 12ଟା 22 ପର୍ଯ୍ୟନ୍ତ ଦେଖିପାରିବେ। ଏହା ପାଖାପାଖି 82 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣଚନ୍ଦ୍ର ଲାଲ ରଙ୍ଗରେ ବୁଡ଼ିକି ରହିବ, ଯାହାକୁ ବ୍ଲଡ୍ ମୁନ୍ କୁହାଯାଏ। ଦର୍ଶକ ବନ୍ଧୁ, ଓଡ଼ିଶାରେ ସୂତକ କାଳ ଏବଂ ଗ୍ରହଣ କାଳର ସମସ୍ତ ନିୟମ ମାନ୍ୟ ହେବ। ଓଡ଼ିଶାରେ ରହୁଥିବା ଲୋକମାନଙ୍କୁ ଏହି ଚନ୍ଦ୍ରଗ୍ରହଣ ସମୟରେ ବିଶେଷ ସାବଧାନତା ରଖିବା ଆବଶ୍ୟକ। ମୁଖ୍ୟତଃ ଗର୍ଭବତୀ ମହିଳାମାନଙ୍କୁ ଗ୍ରହଣ ସମୟରେ ବିଶେଷ ସାବଧାନତା ରକ୍ଷା କରିବାର ପରାମର୍ଶ ଦିଆଯାଇଥାଏ। ଆପଣମାନଙ୍କୁ କହି ରଖୁଛୁ କି ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ କିଛି ବିଶେଷ କାର୍ଯ୍ୟଗୁଡ଼ିକ କରିବା ବର୍ଜିତ ହୋଇଥାଏ। ତ ଆସନ୍ତୁ ଜାଣିନେବା ଏମିତି କେଉଁ ସବୁ କାର୍ଯ୍ୟ ରହିଛି ଯାହା ଆପଣଙ୍କୁ ଚନ୍ଦ୍ରଗ୍ରହଣ ସମୟରେ ଭୁଲରେ ମଧ୍ୟ କରିବା ଅନୁଚିତ। ଗ୍ରହଣ ସମୟରେ ପୂଜା ପାଠକୁ ନିଷେଧ ମାନାଯାଇଥାଏ। ଏହି ସମୟରେ ଆଳତି ଏବଂ ପୂଜା ପାଠ ବର୍ଜିତ ହୋଇଥାଏ। ଏହି ସମୟରେ ଦେବୀ ଦେବତା ଗୁଡ଼ିକର ମୂର୍ତ୍ତିକୁ ସ୍ପର୍ଶ ଆଦି କରିବା ଅନୁଚିତ, କାରଣ ଏହି ସମୟରେ ପ୍ରକୃତି ଅଧିକ ସମ୍ବେଦନଶୀଳ ପରିସ୍ଥିତିରେ ରହିଥାଏ। ଏହି କାରଣ ପାଇଁ ଗ୍ରହଣ ସମୟରେ ଗଛଲତା, ଫୁଲ ଫଳ ଆଦିକୁ ତୋଳିବା ଅନୁଚିତ ଏବଂ ଗ୍ରହଣ ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆଦି କରିବା କଥା ନୁହେଁ। ମାନ୍ୟତା ରହିଛି କି ଚନ୍ଦ୍ରଗ୍ରହଣ ସମୟରେ କରାଯାଇଥିବା ସମସ୍ତ ଶୁଭ କାର୍ଯ୍ୟର ଓଲଟା ପ୍ରଭାବ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ନଖ, ଚୁଟି, ଦାଢ଼ି ଆଦି କାଟିବା ଅଶୁଭ ମାନାଯାଇଥାଏ। ଏହା ସହିତ ହିଁ ଚନ୍ଦ୍ରଗ୍ରହଣ ସମୟରେ ଖାଇବା ମଧ୍ୟ ବର୍ଜିତ ହୋଇଥାଏ। କିନ୍ତୁ ଯଦି ଆପଣ କିଛି ଖାଇବା ପିଇବା ପାଇଁ ଚାହୁଁଛନ୍ତି ତ ଆପଣଙ୍କର ଖାଦ୍ୟରେ ଏବଂ ପାଣିରେ ତୁଳସୀ ପତ୍ର ଅବଶ୍ୟ ପକାଇ ଦିଅନ୍ତୁ, ତାପରେ ହିଁ ଏହି ଖାଦ୍ୟର ପାଣିର ବ୍ୟବହାର କରନ୍ତୁ। ଏବଂ ଗ୍ରହଣ ସରିବା ପରେ ସ୍ନାନ ଆଦି ସାରି ସମ୍ପୂର୍ଣ୍ଣ ଘରେ ଗଙ୍ଗାଜଳ ସିଞ୍ଚନ କରନ୍ତୁ। ଏହାପରେ ଦାନ ପୁଣ୍ୟ ଅବଶ୍ୟ ହିଁ କରନ୍ତୁ। ଧାର୍ମିକ ମାନ୍ୟତା ଅନୁସାରେ ଗ୍ରହଣ ସମୟରେ ଯେକୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିର ଅପମାନ କରିବା ଅନୁଚିତ। ଦର୍ଶକ ବନ୍ଧୁ, ଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ ଗ୍ରହଣର ଛାୟାଠାରୁ ଦୂରରେ ରହିବା ଆବଶ୍ୟକ। ମାନ୍ୟତା ରହିଛି କି ଗ୍ରହଣର ଛାୟା ଗର୍ଭରେ ବଢ଼ୁଥିବା ଶିଶୁକୁ କ୍ଷତି କରିପାରେ ଏବଂ ଗ୍ରହଣ ସମୟରେ ପ୍ରେଗନେଣ୍ଟ ମହିଳାମାନଙ୍କୁ ଦୁବ ଘାସ ଧରି ସନ୍ତାନ ଗୋପାଳ ମନ୍ତ୍ରର ଜାପ କରିବା ଦରକାର। ଏମିତି ମାନାଯାଇଥାଏ କି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ ଧାତୁରେ ନିର୍ମିତ ବସ୍ତୁମାନଙ୍କର ବ୍ୟବହାର କରିବା ଉଚିତ ନୁହେଁ, ନା ତ ତାକୁ ନିଜ ଶରୀରରେ ଧାରଣ କରିବା କଥା। ଯଦି ସମ୍ଭବ ହୁଏ ତ ଗ୍ରହଣ ସରିବା ପରେ ଗର୍ଭବତୀ ମହିଳା ସ୍ନାନ ଅବଶ୍ୟ ହିଁ କରିବା ଦରକାର। ଆପଣଙ୍କୁ କହି ରଖୁଛୁ କି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ ଖାଦ୍ୟରେ ଛୁଙ୍କ କିମ୍ବା ମସଲା ଜାତୀୟ ଖାଦ୍ୟ ବ୍ୟବହାର ନ କରି ଖାଦ୍ୟକୁ ଯେତିକି ସାଧା ସରଳ ରଖିପାରିବେ, ଆପଣଙ୍କ ପାଇଁ ସେତିକି ଭଲ ହେବ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଦୋଷ ରହିଛି ତ ଏହି ସମୟରେ ବାହାରକୁ ବାହାରନ୍ତୁ ନାହିଁ, ଖାସ୍ କରି ଯେଉଁ ବ୍ୟକ୍ତିମାନଙ୍କର ଜାତକରେ ରାହୁ କେତୁଙ୍କର ପ୍ରଭାବ ଅଧିକ ରହିଛି। ଏହା ବ୍ୟତୀତ ଗ୍ରହଣ ସମୟରେ ତେଲ ମାଲିସ ମଧ୍ୟ କରିବା କଥା ନୁହେଁ। ଏମିତି କରିବା ଦ୍ୱାରା ସ୍କିନ୍ ରିଲେଟେଡ୍ ରୋଗଗୁଡ଼ିକ ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କୁ କହି ରଖୁଛୁ କି ଗ୍ରହଣ ସମୟରେ ତୁଳସୀ ପତ୍ରର ବିଶେଷ ମହତ୍ତ୍ୱ ରହିଛି। ଏହି ସମୟରେ ତୁଳସୀ ପତ୍ର ଛିଡ଼ାଇବା ଅଶୁଭ ମାନାଯାଇଥାଏ। ଯେକୌଣସି ଜିନିଷରେ ପକାଇବା ପାଇଁ ଆପଣ ତୁଳସୀ ପତ୍ର ପୂର୍ବରୁ ହିଁ ତୋଳି ରଖନ୍ତୁ। ଏବଂ ଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ ପରିବା କାଟିବା କିମ୍ବା ପୋଷାକ ସିଲେଇବା କିମ୍ବା କୌଣସି ପ୍ରକାରର ଧାରୁଆ ଜିନିଷର ବ୍ୟବହାର କରିବା ବର୍ଜିତ ଅଟେ। ଏବଂ ଗ୍ରହଣ ସମୟରେ ମାଛ, ମାଂସ, ଅଣ୍ଡା ଆଦି ଆମିଷ ସେବନ କରିବା ଅନୁଚିତ। ଏବଂ ଗ୍ରହଣ ଅବଧିରେ ସିଗାରେଟ୍, ମଦ ଆଦି ନିଶାଦ୍ରବ୍ୟ ମଧ୍ୟ ବର୍ଜିତ ଅଟେ। ଏବଂ ଗ୍ରହଣ ସମୟରେ ଆପଣଙ୍କୁ କୌଣସି ପ୍ରକାରର ମନୋରଞ୍ଜନ ଆଦି ମଧ୍ୟ କରିବା ଅନୁଚିତ। କିଛି ଲୋକ ଟାଇମ୍ ପାସ୍ କରିବା ପାଇଁ ଜୁଆ କିମ୍ବା ଚାସ୍ ଆଦି ଖେଳନ୍ତି, ଯାହାକି ବହୁତ ଭୁଲ ହୋଇଥାଏ। ଆପଣଙ୍କୁ କହି ରଖୁଛୁ କି ଗ୍ରହଣ ସମୟରେ ଅନ୍ୟ କାହାର ଦେଇଥିବା ଖାଦ୍ୟ ମଧ୍ୟ ଖାଇବା ଅନୁଚିତ, ନଚେତ୍ ଆପଣଙ୍କର 12 ବର୍ଷର ପୁଣ୍ୟ ନଷ୍ଟ ହୋଇଯାଇଥାଏ। ଏବଂ ଗୋଟିଏ କଥା ପ୍ରତି ଧ୍ୟାନ ଦେବେ ଯେ ଗ୍ରହଣ ସମୟରେ ବାହାର ଖାଦ୍ୟ ଖାଇବା ଠାରୁ ବି ଦୂରେଇ ରହିବା ଦରକାର। ସାଥିରେ ଗ୍ରହଣ ସମୟରେ ଶୋଇବା ମଧ୍ୟ ଅନୁଚିତ, କିନ୍ତୁ ଗର୍ଭବତୀ ମହିଳା, ବୃଦ୍ଧା, ଶିଶୁ ଏବଂ ରୋଗୀ ବ୍ୟକ୍ତିଙ୍କ ଉପରେ ଏହି ନିୟମ ଲାଗୁ ହୋଇନଥାଏ। ଗ୍ରହଣ ସମୟରେ କଳି ଝଗଡ଼ା ମଧ୍ୟ ଲାଗିବା ଅନୁଚିତ। ଗ୍ରହଣ ସମୟରେ ମିଥ୍ୟା, କପଟ, ପର ଆଲୋଚନା ଠାରୁ ଦୂରେଇ ରୁହନ୍ତୁ। ଗ୍ରହଣ ସମୟରେ ମନ ଏବଂ ବୁଦ୍ଧି ଉପରେ ପଡ଼ୁଥିବା କୁପ୍ରଭାବ ଠାରୁ ବଞ୍ଚିବା ପାଇଁ ଅଧିକରୁ ଅଧିକ ଭଗବାନଙ୍କ ନାମ ଜାପ ଏବଂ ଧ୍ୟାନ ଆଦି କରନ୍ତୁ। ଆପଣଙ୍କୁ କହି ରଖୁଛୁ କି ଗ୍ରହଣର ଅବଧିରେ ଦାନ ପୁଣ୍ୟର ବିଶେଷ ମହତ୍ତ୍ୱ ରହିଛି। ଏମିତି କରିବା ଦ୍ୱାରା ନା କେବଳ ଆପଣଙ୍କର ସମସ୍ୟା କମ୍ ହେବ, ପରନ୍ତୁ ଆପଣଙ୍କୁ ଶୁଭ ଏବଂ ଲାଭର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।